ସକାଳୁ ସକାଳୁ ଦୁଆର ମୁହଁରେ ବର୍ଷା ଜଗିକି ବସିଛି। ଉଠିଲା ମାତ୍ରକେ ଗୁଡ୍ ମର୍ଣ୍ଣିଂ ୱିଶ୍ କରିବ ବୋଲି। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଶ୍ରାବଣ ମାସ ଚତୁର୍ଥ ସୋମବାରର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମନ୍ଦିରରୁ ଆସିଲା ପରେ ଭାତ ଡାଲମା ତା ସାଙ୍ଗରେ ଦହି ବାଇଗଣ ଟିକେ ବନେଇ ସମସ୍ତଙ୍କ ପାଇଁ ଖାଇବା ପାଇଁ ବାଢ଼ି ଦେଇଥିଲି। ଖାଇସାରିଲା ପରେ ତ ମୋର ଗୋଟିଏ କାମ, ସେଇଟା ହେଉଛି ଶୋଇବା। ଶୋଇକି ଉଠିଲା ପରେ ଆସିଯାଇଥିଲି ଟିକେ ଗାର୍ଡ଼େନ୍ ଆଡ଼େ। ସବୁ ଗଛପତ୍ର ଟିକେ ବୁଲି ବୁଲିକି ଦେଖୁଥିଲି, କାହିଁକିନା ବର୍ଷାରେ କେଉଁ ଗଛରେ ଫଳ ଧରିଛି, କେଉଁ ଗଛରେ ଫୁଲ ନୂଆ କଢ଼ ଦେଇଛି, ସେଇଟା ତ ଦେଖିବାଟା ମୋତେ ସବୁଠୁ ବେଶୀ ଭଲ ଲାଗେ ନା। ଦେଖୁ ଦେଖୁ ନଜର ପଡ଼ିଲା ମୋର ଏଇ ପୋକ ଉପରେ। ଆକୁ ତ ମୋତେ ଜମଠୁ ବି ଅଧିକ ଡର ଲାଗେ, କିନ୍ତୁ କ'ଣ କରିବି, ଯଦି ନ କାଢ଼ିବି ତାହେଲେ ତା'ର ବଂଶ ବିସ୍ତାର କରିବା ପାଇଁ ସିଏ ତା ସାଇ ଭାଇକି ଡାକିବା ପାଇଁ 5 ମିନିଟ୍ ବି ଲାଗିବନି। ସବୁ ଗଛ ମୋର ଖାଇକି ଲାଣ୍ଡୁ କରିଦେବ, ସେଥିପାଇଁ ତାକୁ କାଢ଼ିକି ଟିକେ ଦୂର ଜାଗାକୁ ଫିକି ଦେଇଥିଲି। ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍ କରିବା ପାଇଁ ବିଲକୁଲ ଭୁଲିବେନି। ଆଜି ପାଇଁ ଏତିକି, ରହୁଛି। ଜୟ ଜଗନ୍ନାଥ।